ତ୍ରୟୋଦଶ ଶ୍ରାଦ୍ଧ ଦିବସ ଚାଲିଛି ସ୍ୱାମୀଜୀଙ୍କର, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଗୋଟିଏ ଯୁଗ ସରିଯାଇଛି, ଅର୍ଥାତ୍ 12 ବର୍ଷ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ସେହି ସମୟରେ ନ୍ୟାୟ ଟିକକ ପାଇପାରୁନାହାନ୍ତି ସମଗ୍ର ହିନ୍ଦୁ ସମାଜ କଥା କହିପାରିବା, ଅନ୍ୟପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ, ଯାହାକୁ ନେଇକି କିଛି ସମୟ ପୂର୍ବରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ ହୋଇଛି ଜଲେଶପଟା ଆଶ୍ରମରେ। ଏବଂ ବିଶେଷ କରିକି ଯେଉଁଭଳି ଭାବରେ ରାଜ୍ୟର ଆଇନଗତ ପ୍ରକ୍ରିୟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଆଗକୁ ମଧ୍ୟ ଆନ୍ଦୋଳନ ତେଜିବାର ମଧ୍ୟ ଆହ୍ୱାନ ଦିଆଯାଇଛି। ଆମ ସହିତ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଜଲେଶପଟା ଆଶ୍ରମର ମୁଖ୍ୟ ଜୀବନ, ଯେଉଁଭଳି ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ଜଲେଶପଟା ଆଶ୍ରମର ମୁଖ୍ୟ, ଯେମିତିକି କହିପାରିବା ମୁଖ୍ୟ ଅଛନ୍ତି, ଆମେ ଆଲୋଚନା କରିବା, ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ କି ଏଇଭଳି ଭାବରେ ଆପଣ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆଜ୍ଞା 12 ବର୍ଷ ବିତିଗଲା କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ନ୍ୟାୟ ମିଳିପାରିଲା ନାହିଁ, 2-2ଟି କମିଶନ ମଧ୍ୟ ଯେଉଁଭଳି ଭାବରେ ତାକୁ ମଧ୍ୟ ସାର୍ବଜନୀନ କରାଗଲା ନାହିଁ, କେମିତି ଦେଖନ୍ତି? ଅନେକ ଦୁର୍ବୃତ୍ତ ଆସିକି 2008 ଅଗଷ୍ଟ 23 ଜନ୍ମାଷ୍ଟମୀ ତିଥିରେ ସନ୍ଧ୍ୟା ସମୟରେ ପୂଜ୍ୟ ସ୍ୱାମୀଜୀଙ୍କ ସହିତ ତାଙ୍କର 4 ଜଣ ସହଯୋଗୀଙ୍କୁ ହତ୍ୟା କରାଯାଇଛି। ସେହି ସମୟରେ ପୁଲିସ DG ମଧ୍ୟ କହିଛନ୍ତି ଯେ ଷଡ଼ଯନ୍ତ୍ରକାରୀ ଅଲଗ, ହତ୍ୟାକାରୀ ଅଲଗ, ଆଉ ସେଥିପାଇଁ ଯଦି କୁହାଯାଇଛି, ତାପରେ ସରକାର 2007ରେ ଗୋଟେ ପାଣିଗ୍ରାହୀ କମିଶନ ବସାଇଥିଲେ, ଏବେ ହତ୍ୟା ପରେ ନାଇଡ଼ୁ କମିଶନ ବସିଛି, ତା ରିପୋର୍ଟ ବି ଆସିସାରିଛି, ତାକୁ ସାର୍ବଜନୀନ କରିନାହାନ୍ତି। କୌଣସି ହତ୍ୟାକାରୀକୁ ଏପର୍ଯ୍ୟନ୍ତ ଧରାଯାଇନାହିଁ, କିଏ ହତ୍ୟା କରିଛି ତାର କୌଣସି ପ୍ରମାଣ ମିଳିନାହିଁ ଏପର୍ଯ୍ୟନ୍ତ। ଆଉ ଏପର୍ଯ୍ୟନ୍ତ ବି ଯେଉଁମାନେ ହତ୍ୟାକାରୀ ଆରାମରେ ବୁଲୁଛନ୍ତି ସମସ୍ତେ ଜାଣିଲା ଭଳିଆ ଲାଗୁଛି, କିନ୍ତୁ ଧରୁନାହାନ୍ତି। ସେଥିପାଇଁ ଏବେ ଲାଗୁଛି ଯେ ସରକାର ହିଁ ଜାଣିଶୁଣିକି ଏହାକୁ ଅବହେଳା କରିଛନ୍ତି, ସ୍ୱାମୀଜୀଙ୍କ ହତ୍ୟାକୁ ଭାବିଛନ୍ତି ଠିକ୍ ହେଇଛି ଭଳିଆ ଲାଗୁଛି ମୋତେ, ସେମାନେ ଭାବୁଛନ୍ତି, ସରକାର ଭାବୁଛନ୍ତି। ଆଉ ଏଠି ଗୋଟିଏ କଥା ଆସୁଛି ଯେ ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆମେ ଯଦି ଏ କାମ କହିବା, ଲୋକଙ୍କର ସେବା କଥା କହିବା, ସେ ପ୍ରତ୍ୟେକଟି ନାରୀମାନଙ୍କୁ ଜାଗ୍ରତ କରାଉଥିଲେ, ପ୍ରତ୍ୟେକଟି ନାରୀମାନଙ୍କୁ ଶିକ୍ଷିତ କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଯେଉଁଭଳି ଭାବରେ ନାରୀମାନଙ୍କର ଜାଗା, ଯେମିତିକି ଆଦିବାସୀମାନଙ୍କର ଜାଗା ଚିହ୍ନଟ କଥା କହିବା, ପ୍ରତ୍ୟେକଟି ଜାଗାକୁ ଅନ୍ୟମାନେ ଯେଉଁମାନେ ଛଡ଼ାଇକି ନେଉଥିଲେ, ଗୋ ସେବା କଥା କହିବା, ଏସବୁ ସତ୍ତ୍ୱେ କାହିଁକି ଏମିତି ଗୋଟେ ଆକ୍ରମଣ ହେଲା, କେମିତି ଦେଖୁଛନ୍ତି? ଏଇଟା ବିଧର୍ମୀମାନେ ସହିପାରିଲେ ନାହିଁ। ଏକ କଥା, କନ୍ଧମାଳକୁ ପୋପ୍ ଚାହୁଁଥିଲେ ବୋଧେ ଆକୁ ଖ୍ରୀଷ୍ଟଦାନ କରିବା ପାଇଁ, ସେଥିପାଇଁ ତାଙ୍କର ମିଶନ ଥିଲା ଯେ 2013 ସୁଦ୍ଧା ଓଡ଼ିଶାର କନ୍ଧମାଳ ଜିଲ୍ଲାକୁ ଖ୍ରୀଷ୍ଟସ୍ଥାନ କରାଇଦେବା ଯୋଜନା ଆଗରୁ ଥିଲା ସେମାନଙ୍କୁ, ଯେଉଁକି 8 ମସିହାରେ ପୂଜ୍ୟ ସ୍ୱାମୀଜୀଙ୍କୁ ହତ୍ୟା କରାଇ ଦେଲେ, ଏବଂ ତାଙ୍କର ବଡ଼ ଚକ୍ରାନ୍ତ ଥିଲା ଏଠି କେହି ବି ଜଣେ ହିନ୍ଦୁ ନ ରୁହନ୍ତୁ, ଚାରିଆଡ଼େ ଚର୍ଚ୍ଚ ବନାଇଦେବା, ସମସ୍ତଙ୍କୁ ଖ୍ରୀଷ୍ଟିଆନ କରିଦେବା, ଆଉ ସ୍ୱାମୀଜୀ ତାକୁ ବିରୋଧ କରିଥିଲେ, ଆଉ ତାର ପରିଣାମ ହେଉଛି ସ୍ୱାମୀଜୀ ହତ୍ୟା କରାହେଇଛି। କଥା ଆସୁଛି ଯେ ଯେତେବେଳେ 2008 ମସିହା ଜନ୍ମାଷ୍ଟମୀ କେବଳ ନୁହଁ, 2007 କଥା କହିବା, ତା ପୂର୍ବରୁ ପୁଣି ଆଉଥରେ 7 ଥର କଥା କହିବା, ସମୁଦାୟ 9 ଥର ଆକ୍ରମଣ ହୋଇଛି। ଗୋଟିଏ ପଟେ 2007ରେ ଯେତେବେଳେ ଆକ୍ରମଣ ହେଲା, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଗଲା, ଯେଉଁଦିନ ହତ୍ୟା କରାଗଲା ତା ପୂର୍ବ ଦିନରୁ ମଧ୍ୟ ଧମକ ଆସିଥିଲା, ଏହା ସତ୍ୟ ଆସିକି ଖୋଲାଖୋଲି ଭାବରେ ହତ୍ୟା କରିକି ଚାଲିଗଲେ, ଏବଂ ଏକାଧିକ ଲୋକ ଆସିକି ହତ୍ୟା କରିକି ଚାଲିଲେ, କିନ୍ତୁ ସରକାରଙ୍କ ଗୋଟେ ଆଇନଗତ ପ୍ରକ୍ରିୟାକୁ ଯଦି ଦେଖିବା, ପୋଲିସର ଗୋଟେ ତଦନ୍ତ ପ୍ରକ୍ରିୟାକୁ ଯଦି ଦେଖିବା, କେମିତି ଦେଖୁଛନ୍ତି? ତଦନ୍ତ ପ୍ରକ୍ରିୟା ବୋଧେ ପ୍ରଭାବିତ ହେଇଛି ସରକାରଙ୍କ ଦ୍ୱାରା, ସେଥିପାଇଁ ଯିଏ ଦୋଷୀ ତାଙ୍କୁ ଧରାଯାଉନାହିଁ, ଆଉ ସେମାନଙ୍କୁ କୌଣସି ପ୍ରକାର ଜେରା ବି କରାଯାଉନାହିଁ। ସ୍ୱାମୀଜୀ ଯେଉଁମାନଙ୍କ ନାଁ ନେଇଥିଲେ, ଦରକାର ପଡ଼ିଲେ ଏମାନେ ମୋତେ ହତ୍ୟା କରାଇ ଦେବେ, ସେମାନଙ୍କର ନାଁ ସ୍ୱାମୀଜୀ କହିଛନ୍ତି, ଆଉ କହିଲା ପରେ ବି ତା ସ୍ୱାମୀଜୀଙ୍କ ହତ୍ୟା ପରେ ସେମାନଙ୍କୁ ବିଦେଶ ପଠାଇ ଦିଆହେଇଛି। ସେ ରାଜ୍ୟସଭାର MP ବି ଥିଲେ କଂଗ୍ରେସ ତରଫରୁ, ଆଉ ସ୍ୱାମୀଜୀ ସିଧା ସିଧା ନାଁ ଧରି କହିଥିଲେ ସେ ବ୍ୟକ୍ତିଙ୍କର, ଆଉ ସେ ହତ୍ୟା କରାଇ ଦେଇପାରେ ମୋତେ, ଆଉ ମୋତେ ଛାଡ଼ିବେ ନାହିଁ ଏମାନେ ଖ୍ରୀଷ୍ଟିଆନ ମାନେ, ଆଉ ବାର ବାର କହିଛନ୍ତି ମରାଇ ଦେବେ। ଆଉ 2007ରେ ଯେଉଁ ସ୍ୱାମୀଜୀଙ୍କୁ ହତ୍ୟା ହେଲା, ସ୍ୱାମୀଜୀଙ୍କୁ ଦିଆ ହେଇଥିଲା ସମ୍ପୂର୍ଣ୍ଣ ରୂପରେ, ସ୍ୱାମୀଜୀଙ୍କୁ ଦିଆଯାଇଥିଲା ସୁରକ୍ଷା ବି, ଯେଉଁଦିନ ସ୍ୱାମୀଜୀଙ୍କୁ ହତ୍ୟା କରାଗଲା ମାତ୍ର 4 ଜଣ ହୋମଗାର୍ଡ ଠିଆ ହେଇଥିଲେ, 40 ଜଣ ପୋଲିସ ବନ୍ଧୁକ ଧରି କୁଆଡ଼େ ଗଲେ, ଯିଏ ପୋଲିସ ଯେଉଁ ସ୍ୱାମୀଜୀଙ୍କ ସୁରକ୍ଷାରେ ଯିଏ ସ୍ୱତନ୍ତ୍ର ଉପରେ ଠିଆ ହେଇଥିଲା ସେତେବେଳକୁ ସିଏ ନଥିଲା, ତା'ର ରିଭଲଭର୍ ବି ନଥିଲା, ସିଏ କୁଆଡ଼େ ଗଲା, ଏଇସବୁ ପ୍ରଶ୍ନ ପଚାରିବା ଉଚିତ। ସେ ତଦନ୍ତ କୁଆଡ଼େ ଗଲା, କେମିତି ଦିଗହରା ହେଇଗଲା, କାହିଁକି ଜଣାପଡ଼ୁନାହିଁ। ସେଥିପାଇଁ ସରକାର ତ ନ୍ୟାୟିକ ସରକାର ହିଁ ପ୍ରଭାବିତ କରୁଛନ୍ତି ନ୍ୟାୟିକ ପ୍ରକ୍ରିୟାକୁ, ଆଉ ସ୍ୱାମୀଜୀଙ୍କ ହତ୍ୟାକୁ ଗୌଣ ମନେ କରିଦେଇଛନ୍ତି। ସେଥିପାଇଁ ଆମର ପୂର୍ଣ୍ଣ ପ୍ରସ୍ତୁତି ଏବେ ହେବା ପାଇଁ ଯାଉଛୁ, ସ୍ୱାମୀଜୀଙ୍କୁ ନ୍ୟାୟ ଦିଅ, ସ୍ୱାମୀଜୀଙ୍କୁ ହତ୍ୟା କରିଥିବା ଦୋଷୀକୁ ଦଣ୍ଡ ଦିଆଯାଉ,
ଆଉ କିଏ ଷଡ଼ଯନ୍ତ୍ର କରିଛି ସାମ୍ନାକୁ ଅଣାଯାଉ। କେମିତି କ'ଣ ଆୟୋଜନ କରାଯାଉଛି ଯେ ଯେଉଁଭଳି ଭାବରେ ଯେମିତିକି ଆଉ କିଛି ଯେଉଁ 2008 ମସିହା କଥା କହିବା ସେହି ସମୟରେ ମଧ୍ୟ କନ୍ଧମାଳ ସାରା କନ୍ଧମାଳ ମଧ୍ୟ ଯେମିତିକି ଗୋଟେ ପରିସ୍ଥିତି ଅଣାୟତ ହୋଇଥିଲା ଯେ ସ୍ୱାମୀଜୀଙ୍କୁ କିଏ ହତ୍ୟା କରିଥିଲା, କାହିଁକି ଯେଉଁଭଳି ଭାବରେ ହତ୍ୟାକାରୀକୁ ଧରାଯାଉନାହିଁ, ତା ପରବର୍ତ୍ତୀ ସମୟରେ 8 ଜଣଙ୍କୁ ଧରାଯାଇଥିଲା, ପୁଣି ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ବେଲ୍ ମିଳିଥିଲା, ଏ ପ୍ରକ୍ରିୟା ଗୋଟିଏ ପଟେ। ଅନ୍ୟପଟେ ସେହି ସମୟରେ ଯେତେବେଳେ ଏଇଭଳି ଭାବରେ ଲୋକଙ୍କର ହିନ୍ଦୁମାନଙ୍କର ଜାଗ୍ରତ ସୃଷ୍ଟି ହୋଇଥିଲା, ସେଇଠି ସରକାର କିଛି ଜଣଙ୍କୁ ଗିରଫ କଲେ, ତାପରେ ନିରବ ଦୁଷ୍ଟା ସାଜିଲେ, ବର୍ତ୍ତମାନ କ'ଣ କରିବାର ଆବଶ୍ୟକତା ରହିଛି ଆଉ ଯେଉଁମାନଙ୍କୁ ବେଲ୍ ମିଳିଗଲା କେମିତି ଦେଖ? ଆମେ କେନ୍ଦ୍ର ସରକାର ପାଖକୁ ଯିବୁ ଯେ ୟାକୁ CBI ହାତକୁ ଦିଆଯାଉ, CBI ତଦନ୍ତ ହଉ, ଆଉ ପାଣିଗ୍ରାହୀ କମିଶନ ଏବଂ ନାଇଡ଼ କମିଶନକୁ ସାର୍ବଜନୀନ କରାଯାଉ, ଆଉ ସ୍ୱାମୀଜୀଙ୍କ ହତ୍ୟାକାରୀକୁ ଧରାଯାଉ। ଆଉ ସ୍ୱାମୀଜୀଙ୍କ ଲକ୍ଷ୍ୟ ଯେଉଁ ଥିଲା ସ୍ୱାବଲମ୍ବୀ କନ୍ଧମାଳ, ଚର୍ଚ୍ଚ ମୁକ୍ତ କନ୍ଧମାଳ, ଆଉ ଭାରତ ଅଖଣ୍ଡ ହଉ, ହିନ୍ଦୁରାଷ୍ଟ୍ର ହଉ, ଗୋରକ୍ଷା ହଉ, ଏହି କାମକୁ ପୁରା କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସ୍ୱାମୀଜୀଙ୍କର ହତ୍ୟାକାରୀକୁ ଧରିବା ପାଇଁ ଯଦି ସରକାର ନ ଚେତିବେ ତାହେଲେ ସ୍ୱାମୀଜୀଙ୍କର କର୍ମଭୂମିରୁ ବଳିଭୂମି, କର୍ମଭୂମି ଚକାପାତ, ବଳିଭୂମି ହେଉଛି ସ୍ୱାମୀଜୀଙ୍କର ଜଳେଶପଟା, ଭବ୍ୟ ଶୋଭାଯାତ୍ରା ଏବଂ ଜାଗରଣ ଯାତ୍ରା ହେବ। ଆମେ ଅହିଂସକ ରୂପରେ, ସହଜ ସରଳ ରୂପରେ ଆମେ ଆନ୍ଦୋଳନ କରିବୁ, ସମଗ୍ର ଓଡ଼ିଶାକୁ ଜାଗ୍ରତ କରିବା ପାଇଁ ସନ୍ଥ ଯାତ୍ରା କରାଇବୁ, ଲୋକମାନଙ୍କୁ ଜାଗ୍ରତ ଘରେ ଘରେ ପହଞ୍ଚାଇବୁ ଯେ ସ୍ୱାମୀଜୀଙ୍କ ହତ୍ୟାକାରୀକୁ ଧରାଯାଉ। ରାଜ୍ୟର ପ୍ରତ୍ୟେକଟି ସାଧୁସନ୍ଥମାନେ, ହଁ ସମଗ୍ର ସାଧୁସନ୍ଥମାନଙ୍କୁ ସମସ୍ତଙ୍କର ଇଚ୍ଛା ବି ଅଛି, ଆଉ ସେମାନଙ୍କର ମାଧ୍ୟମରେ ସାଧୁସନ୍ଥ ଜାଗ୍ରତ ହୋଇଗଲେ ଜଣେ ସାଧୁଙ୍କର ହତ୍ୟା ହୋଇଛି ତାର ନ୍ୟାୟ ମିଳିବ, ମୋର ବିଶ୍ୱାସ ଅଛି। ଗୋଟେ କଥା ଆସୁଛି, ଯେତେବେଳେ ସାରା ରାଜ୍ୟ କଥା କହିବା, ସାରା ଭାରତବର୍ଷ କଥା କହିବା, ପ୍ରତ୍ୟେକଟି ହିନ୍ଦୁ ସମାଜ ଚାହୁଁଛନ୍ତି, ପ୍ରତ୍ୟେକଟି ସାଧାରଣ ଲୋକଟିଏ ବି ଚାହୁଁଛନ୍ତି, ସ୍ୱାମୀଜୀ ଯଦି ଏତେ ଭଲ କାମ କରୁଥିଲେ, ସମସ୍ତଙ୍କ ପାଖରେ ପ୍ରମାଣ ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ତାର ଉଦାହରଣ ରହିଛି, କିନ୍ତୁ ହଠାତ୍ ତାଙ୍କୁ ହତ୍ୟା କରାଗଲା, କିନ୍ତୁ କୋଟି କୋଟି ଜନତାଙ୍କର ସେଇ ଟିକିଏକ ନ୍ୟାୟ ପାଇଁ ଅପେକ୍ଷା କରିଥିବା ବେଳେ ରାଜ୍ୟର ଆଇନଗତ ପ୍ରକ୍ରିୟା କାହିଁକି ଏତେ ଯେଉଁଭଳି ଭାବରେ ମତିଭ୍ରଷ୍ଟ ହେଉଛି? କାହିଁକି ନା ଜାଗ୍ରତ, ଏକ କଥା ହେଉଛି ହିନ୍ଦୁ ଶକ୍ତି ଜାଗ୍ରତ ହେଲେ କୁର୍ତ୍ତା ଉପରେ ବି ପଇତା ପିନ୍ଧି ପକେଇବେ ନେତାମାନେ, ତାର ପ୍ରମାଣ ମିଳିସାରିଛି। ଆଉ ଓଡ଼ିଶାରେ ବି ନେତାମାନଙ୍କୁ, ଏଇ ଭୋଟ ଭିକାରୀମାନଙ୍କୁ ଆମେ ସହଜରେ ହିନ୍ଦୁ ଯେତେବେଳେ ଭୋଟ ବ୍ୟାଙ୍କ ତାର ତିଆରି କରିଦେବ, ଏକଜୁଟ ହେଇଯିବ, ସ୍ୱାମୀଜୀଙ୍କ ହତ୍ୟାକାରୀକୁ ଯିଏ ଧରିବନି ତାକୁ ଭୋଟ ଦିଆଯିବ ନାହିଁ, ଯେଉଁଦିନ କହି ଦିଆଯିବ ସ୍ୱାମୀଜୀଙ୍କୁ ନ୍ୟାୟ ମିଳୁ, ସାଧୁସନ୍ଥମାନଙ୍କୁ ନ୍ୟାୟ ମିଳୁ, ବା ଓଡ଼ିଶାର ମଠ ମନ୍ଦିର ସୁରକ୍ଷା ହଉ, ସାଧୁସନ୍ଥଙ୍କ ସୁରକ୍ଷା ହଉ, ଧର୍ମର ସୁରକ୍ଷା ହଉ, ଗୋମାତାର ସୁରକ୍ଷା ହଉ, ଏଇ ନାଁରେ ଯେତେବେଳେ ଆନ୍ଦୋଳନ ଠିଆ ହେଇଯିବ ନେତୃତ୍ୱରେ, ଆମର ତ ସବୁଠାରୁ ଏଠି ମୁଖ୍ୟ ଆମର ପୂଜ୍ୟ ସ୍ୱାମୀ ଶଙ୍କରାଚାର୍ଯ୍ୟଜୀ ମହାରାଜ ନିଶ୍ଚଳାନନ୍ଦଜୀ ଅଛନ୍ତି, ତାଙ୍କ ନେତୃତ୍ୱରେ ତାଙ୍କର ମାର୍ଗଦର୍ଶନରେ ଆମେ ଆଗକୁ ବଢ଼ିବୁ, ସ୍ୱାମୀଜୀଙ୍କ ହତ୍ୟାକାରୀକୁ ଧରିବୁ। ତ ଏଠି ଗୋଟିଏ ପ୍ରଶ୍ନ ଆସୁଛି, ସ୍ୱାମୀଜୀଙ୍କୁ ଯେତେବେଳେ ହତ୍ୟାକାରୀକୁ ଆମେ ଧରାଇବା ସବୁ ପ୍ରକାର ପ୍ରଚେଷ୍ଟା କରିବା, ମଝିରେ ମାଓ ନେତାମାନେ ମଧ୍ୟ କହିଥିଲେ ଯେ ଆମର ହାତ ରହିଛି, ଆମେ ସ୍ୱାମୀଜୀଙ୍କୁ ଯେଉଁଭଳି ଭାବରେ ହତ୍ୟାରେ ହାତ ରହିଛି, ଆମର ଲୋକ ଯାଇକି ହତ୍ୟା କରିଛନ୍ତି, ଏ ଗୋଟେ ବିଧିବଦ୍ଧ ପ୍ଲାନ ଥିଲା, ଯୋଜନା ଥିଲା, ନା ଏହା ପଛରେ ଷଡ଼ଯନ୍ତ୍ରକାରୀ ଅନ୍ୟ କିଏ ଅଛନ୍ତି, ଏମିତି ଗୋଟେ ମନରେ ସନ୍ଦେହ? ମୋତେ ଲାଗୁଛି ଚର୍ଚ୍ଚ ପ୍ରାୟୋଜିତ ମାଓବାଦୀ, ମାଓବାଦୀ ଯଦି ମାରିଥିବେ ଚର୍ଚ୍ଚରୁ ପଇସା ପାଇଛନ୍ତି। ସରକାର କାହିଁକି ନିରବ ଦର୍ଶନ? ସରକାର ତାଙ୍କର ପକ୍ଷରେ ଅଛନ୍ତି, ଆଜି ଯେଉଁ ସବ୍ୟସାଚୀ କହିଥିଲା ସ୍ୱାମୀଜୀଙ୍କୁ ମାରିଛି, ଦରକାର ପଡ଼ିଲେ BJD ଗଭର୍ଣ୍ଣମେଣ୍ଟ ତାକୁ ଟିକେଟ୍ ବି ଦେଇପାରେ, ଆସନ୍ତା ଦିନରେ ଆପଣ ଦେଖିବେ, ହଁ ତାଙ୍କର ଭିତରିଆ ହାତ ଥିବ, ନହେଲେ ସେ କେମିତି ଧରା ପଡ଼ିଲା, ଗୋଟେ ଘରରୁ ଧରା ପଡ଼ିଲା, ଏସବୁ ଷଡ଼ଯନ୍ତ୍ର ଭଳିଆ ଲାଗୁଛି ସବୁ ରହିକି ସେ ମାନେ, ହଁ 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 ବିଲକୁଲ। ତେଣୁକରି ଜେଲ୍ ଭିତରେ ବି ସେମାନେ ଜେଲ୍ କ'ଣ, ଆଜିକାଲି ଜେଲ୍ ତ ମଉଛି, ସେମାନେ ସେ ସବ୍ୟସାଚୀ ଭାବିଲା ବାହାରେ ହେଲେ ମୋତେ କାଳେ ମାରିଦେବେ, ସେଥିପାଇଁ ଜେଲ୍ ଭିତରେ ପଳେଇ ଯାଅ, ଆଉ ତାଙ୍କୁ ଜେରା କରିବାର ଅସୁବିଧା କେଉଁଠି? ସ୍ୱାମୀ ଲୋକ ଆନ୍ଦୋଳନ ଆଗକୁ ନିଶ୍ଚୟ ହବ ନିଶ୍ଚିତ ଭାବେ। ମାଧୁରୀ, ଆମେ ଶୁଣୁଥିଲେ ଯେମିତିକି ପ୍ରତିକ୍ରିୟା ଶୁଣୁଥିଲେ ଆଗକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କିଏ କେମିତି ହତ୍ୟା ହେଇଛି, କିଏ ଷଡ଼ଯନ୍ତ୍ରକାରୀ, ତେବେ ନିଶ୍ଚିତ ଭାବେ ପ୍ରତ୍ୟେକଟି ନାଗରିକ କଥା କହିବା, ଏବଂ ପ୍ରଥମେ ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ ହେବ ଆନ୍ଦୋଳନ, ଯେ ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲାରୁ ଆରମ୍ଭ ହେବ, ସାରା ରାଜ୍ୟ ସାରା ଦେଶରେ ମଧ୍ୟ ଏହି ଆନ୍ଦୋଳନ ଜାଗ୍ରତ ହେବାର ଯୋଜନା କରାଯାଉଛି।